मिलिब भोग मिलिब मते कहउचोंदी बड़ आश्चर्य मंदिर रु तमे फेरुच भोग थाली तम हाथ रे ता छले त के नांती का को कहबी ठीक अछि नियंतु रुंतु दियंतु हरि ओम नमः शिवाय कथारे परा अछि भोग खाइबो निज तुंडे हात पुछिबो पर मुंडे मु त ठीक सेया करथिलि या बोली मो चुटी अपरिष्कार हे गेलो ना आउ थरे सांप करि धोइ देले परिष्कार हे जइबोनी आउ जदि ता न करि तम साडी कानी रे हात रे को पुछि थांती ता तोरा तम साडी कानी त अपरिष्कार हे तांता हे तांता साडी तळे थिबा से उछळा जौवन उपरे मो नजरटा पडि जाई थांता सुनंतु रुहंतु मोर सरु तमे कहिबो সেভাবে গোটে দৃশ্য দেখি তোমার মনে পড়ে যাই দ্রৌপদী বস্ত্রহরণর কথা নিজ ইজ্জত হরাই দেওয়া ভয় তোমার সে ছন্ন ছিয়া মুহটা পুরা কলা কাঠ পড়ে যাই নচে আইনের রক্ষাকারিণী হিসাবে মো বিধে ধর্ষণর উদ্যম অভিযোগ করা নিশ্চয় চিন্তা করে থাকত মো না ইশান্ত ମୁଁ ବି ଭାରି ଶାନ୍ତ କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ ତା ପାଇଁ ମୁଁ ହେଇଯାଏ ଅଶାନ୍ତ ଅଶାନ୍ତ ହେଲେ ଆପଣ କ'ଣ କରିବେ କ'ଣ ମୋତେ ଧର୍ଷଣ କରିବେ ହେଲେ ମନେ ରଖନ୍ତୁ ମିଷ୍ଟର ଇଶାନ୍ତ ସାମନ୍ତ ରାୟ ମୋ ନାଁଟା ବି ଅପର୍ଣ୍ଣା ମାଟିର କଳସୀ ନୁହେଁ ପରିପୂର୍ଣ୍ଣ ସୁନାର କଳସୀ ଛୁଇଁଦେଲେ ଅପବିତ୍ର ହେଇଯିବିନି କି ହାତରୁ ଖସି ପଡ଼ିଲେ ଭାଙ୍ଗିଯିବିନି ବରଂ ଯିଏ ମୋତେ ଛୁଇଁବାକୁ ଚେଷ୍ଟା କରେ ତାର ସର୍ବନାଶୀ ହୁଏ ମୁଁ ତ ଠିକ ସେଇଆ ଚାହେଁ ତମେ ହେଇଯାଅ ମା ମହିଷା ମର୍ଦ୍ଦିନୀ ଦୁର୍ଗା ମୁଁ ହେଇଯିବି ମହିଷାସୁର ଉପଭୋଗ ପଛେ କରି ନ ପାରେ ହେଲେ ସେ ଉଚ୍ଛଳ ଯୌବନକୁ ଟିକେ ଦେଖିବାର ସୁଯୋଗ ତ ମିଳିବ ନା ଦେଖନ୍ତୁ ଏଭଳି ଅଭଦ୍ର ଭାବେ କଥାବାର୍ତ୍ତା ହେବାକୁ ମୁଁ ପସନ୍ଦ କରେନି କଥା ବଦଳେଇ ଦେବା ଭଦ୍ର ଭାବରେ କଥା ହେବା ଶୁଣ ନୂଆ ନୂଆ ଚାକିରି କରିଛ କଞ୍ଚା ବୟସ ଯଦି ନିଜ ଇଜ୍ଜତକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବାକୁ ଚାହୁଁଛ ମୋତେ ସହଯୋଗ କର ଅର୍ଥ ତ ପାଇବ ପାଇବ ଚାହିଁଲେ ଦେହର ସାଥୀ ଭାବେ ବି ପାଇପାରିବ ଜୀବନ ହେଇଯିବ ତମର ପରିପୂର୍ଣ୍ଣ ସରି ମିଷ୍ଟର ସାମନ୍ତ ରାୟ ନା ମୋର ଅର୍ଥର ଆବଶ୍ୟକ ଅଛି ନା ମୋର ଦେହଜୀବୀ ହେବାର ଇଚ୍ଛା ଅଛି ଆବଶ୍ୟକ ମୋର ଶୃଙ୍ଖଳିତ ଜୀବନ ଇଚ୍ଛା ମୋର କ୍ରିମିନାଲ ମାନଙ୍କ ପତନ ଆସୁଛି ଆଶା କରୁଛି ଏମିତି ଘଟଣା ଆମ ଭିତରେ ଆଉ କେବେ ବି ନ ଘଟୁ ଯଦି ଏ ଘଟଣାର ପୁନରାବୃତ୍ତି ପୁଣି କେବେ ହେଲା ତାହେଲେ ସେଦିନ ଆପଣ ଠିକ୍ ଜାଣିପାରିବେ ଏ ସବ୍ ଇନ୍ସପେକ୍ଟର ଅପର୍ଣ୍ଣା କ'ଣ କରିପାରେ ଲଗେଇଦେଲା ଇଶାନ୍ତ ସାମନ୍ତରାୟ ମଗଜରେ ନିଆଁ ଲଗେଇଦେଲା ଏ ନିଆଁ ଲିଭିବା ଦରକାର ଲିଭିବା ଦରକାର ଏ ନିଆଁ କେମିତି ଲିଭିବ କେମିତି ଲିଭିବ ଏ ନିଆଁ ମିଳିଗଲା
ନିଆଁ ଲିଭିବାର ସୂତ୍ରଟା ମିଳିଗଲା, ଏଣିକି ଲିଭିବି ମୁଁ ଆଉ ଜଳିବୁ ତୁ। ଭୋଗ ମିଳିବ, ଭୋଗ ମିଳିବ ମତେ କହୁଛନ୍ତି? ବଡ଼ ଆଶ୍ଚର୍ଯ୍ୟ, ମନ୍ଦିରରୁ ତମେ ଫେରୁଛ, ଭୋଗ ଥାଳି ତମ ହାତରେ, ଆଉ ତା ଛଡ଼ା ଏଠି ତ କେହି ନାହାନ୍ତି, କାହାକୁ କହିବି? ଠିକ୍ ଅଛି, ନିଅନ୍ତୁ, ରୁହନ୍ତୁ। हरि ओम नमः शिवाय। अरे आपने ये कौन कले? कथारे परा अच्छी भोग खाइब निज तुंडे, हाथ पोछब पर मुंडे। मु तो ठीक से या करथिली या बोली मो चुटी अपरिष्कार हे गला ना, आउ थरे सांप करी धोई देले परिष्कार हे जिवनी। ଆଉ ଯଦି ତା ନ କରି ତମ ଶାଢ଼ୀ କାନିରେ ହାତଟାକୁ ପୋଛିଥାନ୍ତି, ତା ଦ୍ୱାରା ତମ ଶାଢ଼ୀ କାନି ତ ଅପରିଷ୍କାର ହେଇଥାନ୍ତା ହେଇଥାନ୍ତା। ଶାଢ଼ୀ ତଳେ ଥିବା ସେ ଉଛଳା ଯୌବନ ଉପରେ ମୋ ନଜରଟା ପଡ଼ି ଯାଇଥାନ୍ତା। ଶୁଣନ୍ତୁ, ରୁହନ୍ତୁ, ମୋର ସରୁ ତମେ କହିବ। ଆଉ ସେଭଳି ଗୋଟେ ଦୃଶ୍ୟ ଦେଖି ତମର ମନେ ପଡ଼ି ଯାଇଥାନ୍ତା ଦ୍ରୌପଦୀଙ୍କ ବସ୍ତ୍ରହରଣର କଥା। ନିଜ ଇଜ୍ଜତ ହରେଇଦେବା ଭୟରେ ତମର ସେ ଛନ୍ନ ଛନିଆ ମୁହଁଟା ପୁରା କଳା କାଠ ପଡ଼ି ଯାଇଥାନ୍ତା। ନଚେତ୍ ଆଇନର ରକ୍ଷାକାରିଣୀ ହିସାବରେ ମୋ ବିରୁଦ୍ଧରେ ଧର୍ଷଣର ଉଦ୍ୟମ ଅଭିଯୋଗ କରିବା ପାଇଁ ନିଶ୍ଚୟ ଚିନ୍ତା କରିଥାନ୍ତ। ମୋ ନା ଇଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଅଶାନ୍ତ ହେଲେ ଆପଣ କ'ଣ କରିବେ? କ'ଣ ମୋତେ ଧର୍ଷଣ କରିବେ? ହେଲେ ମନେ ରଖନ୍ତୁ, ମିଷ୍ଟର ଇଶାନ୍ତ ସାମନ୍ତ ରାୟ, ମୋ ନାଁଟା ବି ଅପର୍ଣ୍ଣା, ମାଟିର କଳସୀ ନୁହେଁ, ପରିପୂର୍ଣ୍ଣ ସୁନାର କଳସୀ। ଛୁଇଁଦେଲେ ଅପବିତ୍ର ହେଇଯିବିନି କି ହାତରୁ ଖସି ପଡ଼ିଲେ ଭାଙ୍ଗିଯିବିନି, ବରଂ ଯିଏ ମୋତେ ଛୁଇଁବାକୁ ଚେଷ୍ଟା କରେ ତାର ସର୍ବନାଶୀ ହୁଏ। ମୁଁ ତ ଠିକ ସେଇଆ ଚାହେଁ। ତମେ ହେଇଯାଅ ମା ମହିଷା ମର୍ଦିନୀ ଦୁର୍ଗା, ମୁଁ ହେଇଯିବି ମହିଷାସୁର। ଉପଭୋଗ ପଛେ କରି ନ ପାରେ, ହେଲେ ସେ ଉଚ୍ଛଳ ଯୌବନକୁ ଟିକେ ଦେଖିବାର ସୁଯୋଗ ତ ମିଳିବ ନା? ଦେଖନ୍ତୁ, ଏଭଳି ଅବଧ ଭାବେ କଥାବାର୍ତ୍ତା ହେବାକୁ ମୁଁ ପସନ୍ଦ କରେନି। କଥା ବଦଳେଇ ଦବା, ଭଦ୍ର ଭାବରେ କଥା ହେବା। ଶୁଣ, ନୂଆ ନୂଆ ଚାକିରି କରିଛ, କଞ୍ଚା ବୟସ, ଯଦି ନିଜ ଇଜ୍ଜତକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବାକୁ ଚାହୁଁଛ ମୋତେ ସହଯୋଗ କର, ଅର୍ଥ ତ ପାଇବ ପାଇବ। ଚାହିଁଲେ ଦେହର ସାଥୀ ଭାବେ ବି ପାଇପାରିବ, ଜୀବନ ହେଇଯିବ ତମର ପରିପୂର୍ଣ୍ଣ। ସରି ମିଷ୍ଟର ସାମନ୍ତ ରାୟ, ନା ମୋର ଅର୍ଥର ଆବଶ୍ୟକ ଅଛି, ନା ମୋର ଦେହଜୀବୀ ହେବାର ଇଚ୍ଛା ଅଛି, ଆବଶ୍ୟକ ମୋର ଶୃଙ୍ଖଳିତ ଜୀବନ, ଇଚ୍ଛା ମୋର କ୍ରିମିନାଲ ମାନଙ୍କ ପତନ। ଆସୁଛି,